I Hope ଆପଣଙ୍କୁ ଫ୍ରେଣ୍ଡସିପ୍ ଉପର ଯେଉଁ କବିତାଟେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଏମିତି ଏକ କବିତାଟି ଥିଲା। ଆପଣ ତାକୁ କ'ଣ କରିବେ ନା ଇମାଜିନ୍ କରିବେ। ତ ଟାଇମ୍ ୱେଷ୍ଟ ନ କରିକି ଆପଣମାନଙ୍କ ପାଖରେ ଗୋଟେ ସୁନ୍ଦର କବିତାଟେ ଆଣୁଛି, ଏବେ ବି ମନେ ପଡ଼େ। ସେ କାଳ ରାତ୍ରିର ନିର୍ଜନ ଚେହେରା ଏବେ ବି ମନେ ପଡ଼େ। ସେ କାଳ ରାତ୍ରିର ନିର୍ଜନ ଚେହେରା ଏବେ ବି ମନେ ପଡ଼େ। ଚାଲିଯାଏ ନାଚି ନାଚି ଏ ଆଖିରେ କଳା ବାଦଲରେ ଢେଉ ଭଳି। ସେ ନିଶାଚରର ଝଙ୍କାର, ସେ ଶ୍ୱାନର ଚିତ୍କାର ଗୁଞ୍ଜି ଉଠୁଥିଲା କର୍ଣ୍ଣେ କର୍ଣ୍ଣେ। ସେ ଭୟଙ୍କର ରାତ୍ରିରେ କାହିଁକି କେଜାଣି ହଠାତ୍ ମନର ବ୍ୟାକୁଳତା ବଢ଼ିଗଲା। ମନେ ମନେ ଭାବୁଥିଲା, ତାହା ସେ ଅତୀତର ପୁରୁଣା ଜର୍ଜରିତର ରାତ୍ରି ନୁହେଁ ତ? ନା ନୂଆ ମୋଡ଼ ନେଇ ଆସୁଥିବା କିଛି ବିପଦର ସଂକେତ? କେତେ ପ୍ରଶ୍ନ ଏ ଭୟ ଭିତରେ ମାଡ଼ି ଆସୁଥିଲା। ଖାଲି ସକାଳର ସୂରୁଜ କେବେ ଉଇଁବ, ତାହା ଅନାଇ ବସିଥିଲା। ସେଇ ନିର୍ଜନ ରାତ୍ରିର ଚେହେରା ସବୁଦିନ ଭଳି ସେଦିନ ନଥିଲା। ରାତ୍ରିର ଦୂରତା ବଢ଼ି ବଢ଼ି ଚାଲିଲା। କ'ଣ କରିବ ସେ? ଭୟରେ କେଉଁ ଛବି ତାର ଅଙ୍କନ କରିବ, ଜଣା ନଥିଲା। ତଥାପି କେହି ଜଣେ ଅଛି, ଯିଏ ନିଜର ସେ ସାଥୀର ଅନୁଭବରେ କଳା କୋଠରୀର କଣରେ ଏକୁଟିଆ ଚୁପଚାପ ବସି ରହିଲା। ଦେଖୁ ଦେଖୁ ସେଦିନ ସେହି ରାତ୍ରି ଏମିତି ବିତିଗଲା। କାହିଁକି, ଏମିତି କ'ଣ, କିପରି ପ୍ରଶ୍ନ ଢେଉର ସାଗର ଲହଡ଼ି ପରି ଅନେକ ଥର କୂଳେ କୂଳେ ପିଟି ହେଉଥିଲା। ଅନ୍ତ ହେଲା ସେହି ନିର୍ଜନ ରାତ୍ରିର ଭୟ। ହଠାତ୍ ସେହି ଝଙ୍କର ଝଡ଼ ଲିଭିଗଲା। ନିସ୍ତବ୍ଧ ପଡ଼ିଗଲା ସେଇ ଭୟଙ୍କର ରାତ୍ରି। ବଡ଼ି ସକାଳର କଅଁଳ ଆଲୁଅରେ ନିର୍ମଳ ଆକାଶ ଆଉ ନାରଙ୍ଗୀ ରଙ୍ଗର ଚିକ୍ ଚିକ୍ କିରଣ। ହେଲେ ସେ ଭୟ ଯାଇନଥିଲା। କେମିତି ଅବା ଲିଭିବ ସେ ନିର୍ଜନ ଝଙ୍କାର ଏକାକିକତା, ଯେଉଁଠି କେବଳ ଅନୁଭବ ହିଁ ଆଖିର ଭୟ, ମନର କୋହକୁ ଜାବୁଡ଼ି ରଖିଥିଲା। ଯେଉଁଠି କେବଳ ଅନୁଭବ ହିଁ ଆଖିର ଭୟ, ମନର କୋହକୁ ଜାବୁଡ଼ି ରଖିଥିଲା। ବେଳେବେଳେ ଏମିତି ଏକ ରାତ୍ରି ଆସେ, ଯେଉଁ ରାତ୍ରିରେ ମନ ଅଶାନ୍ତ ହେଇଯାଏ। ଯେମିତି ଲାଗେ ସେ ରାତ୍ରିରେ ସେ ଭୟ, ସେ ସବୁକିଛି ଯେମିତି ଜାବୁଡ଼ି ଧରିଛି। ଆଉ ସକାଳ ହେଲେ ସେଇ ରାତ୍ରି କୁଆଡ଼େ ଚାଲିଯାଏ। ନୂଆ ଆଶା ଆଲୁଅରେ ପୁଣି ଆରମ୍ଭ ହେଇଯାଏ ପୁଣି ନିତିଦିନିଆ କାମ। ତ ସେଭଳି ରାତ୍ରିକୁ ଅନୁଭବ କରିବା ବି ଭଲ। ଦୁଃଖ ନଥିଲେ ସୁଖ କେମିତି ଆସିବ? ଭୟ ନଥିଲେ ହ୍ୟାପିନେସ୍ କେମିତି ଆସିବ? ତ ସବୁକିଛିକି ସାମ୍ନା କରି ଯିଏ ଆଗକୁ ବଢ଼େ, ସିଏ ହିଁ ଜଗତ ଜିତା।